ଲକ୍ଷ୍ୟ ଦେଖନ୍ତୁ ଆଜ୍ଞା, ଆମର ଯୋଗାଣ ବିଭାଗ, ସେଥିରେ ଆମେ ଚାହୁଁଛୁ ଯେ ଫାଷ୍ଟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ାରେ ସ୍ୱୟଂ ସମ୍ପୂର୍ଣ୍ଣ ରାଜ୍ୟକୁ କରିବା ପାଇଁ। ଇଏ ଫାଷ୍ଟ କଥା ହେଲା। ସେଥିରେ ତିନିଟା ଡିପାର୍ଟମେଣ୍ଟର କୋଅର୍ଡିନେସନ ଆବଶ୍ୟକ। ଗୋଟେ ହେଉଛି କୃଷି ବିଭାଗ, ଗୋଟେ ହେଉଛି କୋଅପରେସନ ବିଭାଗ, ଆଉ ଗୋଟେ ହେଉଛି ଯୋଗାଣ ବିଭାଗ। ତାର ବି ମଧ୍ୟ ଏବେ ବୈଠକ ଡକାଯିବ ଏବଂ ଆମେ ତିନୋଟି ଯାକ ବିଭାଗ କୋଅର୍ଡିନେସନ କରି ଆମେ ଚେଷ୍ଟା କରିବୁ ଯେ ଓଡ଼ିଶାରେ ଏଇଗୁଡ଼ାକର ଅଭାବ ଆଉ ଆଗକୁ ନ ହେଉ। ଇଏ ଫାଷ୍ଟ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଉଛି ମୋର ଯେଉଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଡିପାର୍ଟମେଣ୍ଟ ଅଛି, ସେଥିରେ ଆମେ ଅନେକ ପଦକ୍ଷେପ ନେଇଛୁ। ଯେମିତି ବାୟୋଟେକ୍ନୋଲୋଜିର ୟୁନିଭର୍ସିଟି କରିବା, ଗୋଟେ ମ୍ୟାଥମେଟିକ୍ସ ଆପ୍ଲାଇଡ୍ ମ୍ୟାଥମେଟିକ୍ସର ୟୁନିଭର୍ସିଟି କରିବା, କିମ୍ବା ସାଇନ୍ସ ଇନଷ୍ଟିଚ୍ୟୁଟ୍ ମାନେ କେମିଷ୍ଟ୍ରି ଇନଷ୍ଟିଚ୍ୟୁଟ୍ ଅଫ୍ କେମିଷ୍ଟ୍ରି, ସେଇ ଡିପାର୍ଟମେଣ୍ଟ ମଧ୍ୟ ଆମେ ଗୋଟେ କରିବାକୁ ଚାହୁଁଛୁ। ତେଣୁ ଆମେ ଅନେକ ସାଇନ୍ସର ଡେଭଲପମେଣ୍ଟ କରିବା ପାଇଁ ରାଜ୍ୟରେ ମଧ୍ୟ ଆମେ ଚାହୁଁଛୁ, ଆଉ ଆମେ ଆମର ଲକ୍ଷ୍ୟ ରହିଛି, ସେ ବାବଦରେ ମଧ୍ୟ ଆମେ ଅଗ୍ରସର ଅଛୁ। ଅନେକ ଜିଲ୍ଲାମାନଙ୍କରେ ଯେଉଁଠି ଡିମାଣ୍ଡ ଅଛି ପ୍ଲାନେଟୋରିୟମ୍ କରିବା ପାଇଁ, ସାଇନ୍ସ ପାର୍କ କରିବା ପାଇଁ, ତା ମଧ୍ୟ ଆମେ ଡିସିସନ୍ ଭିତରେ ଅଛି, ତାକୁ ଆମେ ମଧ୍ୟ ଇମ୍ପ୍ଲିମେଣ୍ଟ କରିବୁ। 2025ରେ ଖାଉଟି ଅଧିକ ସଶକ୍ତ ହେବେ କଥା ଆପଣ ଆଗରୁ ବି କହିଥିଲେ ସାର୍। ଆଜି ବି କହୁଛି, ଆଗରୁ କହିଥିଲି, ଆଜି ବି କହୁଛି। ଖାଉଟିମାନଙ୍କର ନ୍ୟାଯ୍ୟ ଦାବିକୁ ଆମେ ରକ୍ଷା କରିବା। ତାଙ୍କର ମାନେ ଯେଉଁ ରହିଛି ଡିମାଣ୍ଡ, ଖାଉଟି ଭଲ ରେଟ୍ରେ ଭଲ ଜିନିଷ ପାଇବ, ଏ ତାଙ୍କର ଅଧିକାର। ଆମେ ତାକୁ ଆମେ ଦେବାରେ କେଉଁଠି ଅତୀତରେ ବିଫଳ ହେଇଛୁ। ଆମେ କିନ୍ତୁ ଏବେ ସେ ଡିପାର୍ଟମେଣ୍ଟକୁ ଆହୁରି ସଶକ୍ତ କରିବୁ। ସେ ଡିପାର୍ଟମେଣ୍ଟରେ ପ୍ରତ୍ୟେକ ଜିଲ୍ଲାରେ ବି ଅଫିସର ନିଯୁକ୍ତି ନାହାନ୍ତି। ତେଣୁ ଆମେ ଚାହୁଁଛୁ ପ୍ରତ୍ୟେକ ମାନେ ଜିଲ୍ଲାରେ ପ୍ରଥମେ ଯେତିକି ରିକ୍ୱାର୍ଡ଼ ଅଫିସର ଦରକାର, ଷ୍ଟାଫ୍ ଦରକାର, ଆମେ ଆଗ ତାକୁ ପୂରଣ କରିବୁ। ଦ୍ୱିତୀୟରେ ରାଜ୍ୟସ୍ତରୀୟ ଯେଉଁ କମିଟି ଅଛି, ମାନେ ସେଟାକୁ ମଧ୍ୟ ଆମେ ତିଆରି କରିବୁ, ବୁଝିପାରିଲେ? ତାର ସବୁ ରଚନା ଚାଲିଛି। 6 ଜଣ ML ରହିବେ, 2 ଜଣ MP ରହିବେ, କିଛି ଚେୟାରମ୍ୟାନ୍ ରହିବେ, ତାର କଥାବାର୍ତ୍ତା ଚାଲିଛି। ସେ ଟିମ୍ ଆମେ ତିଆରି କରିବୁ। ତାପରେ ଜିଲ୍ଲାର ଟିମ୍ ମଧ୍ୟ ଆମେ ତିଆରି କରିବୁ, ଆକ୍ଟିଭ୍ କରିବୁ। ରାଜ୍ୟର ଟିମ୍ ନଥିଲା, ଜିଲ୍ଲାର ଟିମ୍ ଯଦିଓ ଥିଲା, ସିଏ ସୁପ୍ତ ଅବସ୍ଥାରେ ଥିଲା। ତେଣୁ ଆମେ ତାକୁ ଆକ୍ଟିଭ୍ କରିବୁ। କଞ୍ଜୁମର କୋର୍ଟ ଗୁଡ଼ାକ ମଧ୍ୟ ସ୍ଥାପନ କରିବୁ। କୋର୍ଟ ମାନଙ୍କରେ ଆଡ଼ଭୋକେଟ୍ ମାନେ ମଧ୍ୟଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଦେବୁ। କହିବାକୁ ଗଲେ ଏଇ ଡିପାର୍ଟମେଣ୍ଟକୁ ଚଳଚଞ୍ଚଳ ପୁରା କରିବୁ ଏବଂ ଯେଉଁଠି କଞ୍ଜୁମରମାନଙ୍କ ବିରୁଦ୍ଧରେ କିଛି ଆସିଲା ବା କଞ୍ଜୁମରଙ୍କ ପ୍ରତି ଅନ୍ୟାୟ ହେଲା, ସେଠି ଆମେ ନିଶ୍ଚିତ ଡିପାର୍ଟମେଣ୍ଟ ଆଉ ଷ୍ଟ୍ରଙ୍ଗଲି ଆକ୍ସନ୍ ନେବ। ଠିକ୍ ଜିନିଷ ଲୋକମାନେ ପାଇବେ ଆଉ ଠିକ୍ ଦାମ ଦେବେ, ଇଏ ହେଉଛି ଆମର ଲକ୍ଷ୍ୟ। ତେଣୁ ଆମେ ସେ ଦିଗରେ କାର୍ଯ୍ୟ କରିବା ଆରମ୍ଭ କରିଛୁ। ନିଶ୍ଚିତ ଦରଦାମ ଉପରେ ମଧ୍ୟ ଆମ ନଜର ରହିଛି। ଆମେ ଅହେତୁକ ଦରଦାମକୁ ଆମେ ରୋକିବୁ। ଯେମିତି ଅବିକା ଆଳୁର ରେଟ୍ ଆଜି ମୁଁ ଖବର ନେଉଥିଲି 20ରୁ 25 ଟଙ୍କା ହେଇଯାଇଛି। ପିଆଜ ରେଟ୍ ମଧ୍ୟ କମିଛି। ସବୁ ରେଟ୍ ଧୀରେ ଧୀରେ କମୁଛି। ତ ଆମେ ଚାହିଁବୁ ସବୁ ରେଟ୍ ଧୀରେ ଧୀରେ କଣ୍ଟ୍ରୋଲକୁ ଆସୁ, ଏଇଟା ଆମର ଲକ୍ଷ୍ୟ। ଚାଲିଛି ଚାଷୀ ସର୍ଭେ ଆମେ ଆରମ୍ଭ କରୁଛୁ, କାହିଁକିନା ସେଥିରେ ବି କିଛି ଫଲ୍ସ ଚାଷୀଙ୍କର ରେକର୍ଡ଼ ରହିଯାଉଛି। ସେଥିପାଇଁ ଆମେ ଆଉ ଚାହୁଁଛୁ ଯେ ପ୍ରକୃତ ଚାଷୀ ଓଡ଼ିଶାରେ କେତେ, ସେଇଟାର ଗୋଟେ ରେଜିଷ୍ଟର୍ଡ ହେଉଛି। ସେ ରେଜିଷ୍ଟର୍ଡରୁ ଜଣାପଡ଼ିବ ଚାଷୀ କେତେ ଅଛନ୍ତି। ଭାଗ ଚାଷୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେମାନଙ୍କ କଥା ମଧ୍ୟ ଆମେ ବିଚାରକୁ ନେବୁ। ଯେଉଁଠି ତାଙ୍କର ସ୍ୱାର୍ଥ ହାନି ହେଉଛି, ସେମାନେ ଲିଖିତ ଆକାରରେ କଲେକ୍ଟରମାନଙ୍କୁ ଦିଅନ୍ତୁ, ଜିଲ୍ଲାପାଳମାନଙ୍କୁ ଦିଅନ୍ତୁ। ସେ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବ ଓ ସେ ଉପରେ ସରକାର ବିଚାର କରିବ।